କବିକୁ ମିଳିଯାଏ ଓଠ ତଳ ମିଠା କଳାଜାଇ ଓ ପ୍ରେମିକକୁ ଯୁଗପତ୍ ଓଠ। ନମସ୍କାର। ଓଠରୁ କେବଳ କ'ଣ କେବଳ କଥା ସ୍ଫୁରିତ ହୁଏ ନା, ଏଇ ଓଠରେ ହିଁ ହସ ଫୁଟେ, ଏଇ ଓଠରେ ହିଁ ଚୁମ୍ବନର ନେଣଦେଣ ହୁଏ। ତେବେ ଓଠକୁ ନେଇ ଯେ ଶବ୍ଦର ଖେଳ ଖେଳନ୍ତି, ସିଏ ହେଉଛନ୍ତି କବି ପ୍ରସନ୍ନ ସ୍ୱାଇଁ। କବି ପ୍ରସନ୍ନ ସ୍ୱାଇଁଙ୍କ କବିତା ଓଠ। ଓଠରୁ କିଛି ପଦ ଶୁଣିବା। ଓଠର ଭାଷା ବୁଝିପାରିଲେ ପ୍ରେମ, ନ ବୁଝିପାରିଲେ ଯୁଦ୍ଧ। ଆଶା ଓ ଅଶ୍ରୁଠାରୁ ଦୂରେ ରହି କ'ଣ କେହି କେବେ ଲେଖିଲାଣି କବିତା? ନା ଆଶା ଓ ଆଶ୍ୱାସନା ବିନା କିଏ କେବେ କଲାଣି ପ୍ରେମ? କବିର ଓଠରୁ ଖସି ଯାଉଥିବା ଶବ୍ଦ ନଈ ପରି ଯେମିତି ହାତ ଛଡ଼ା ହେଉଥାଏ, ପ୍ରେମିକ ଓଠରୁ ବାରମ୍ବାର ଚୁମ୍ବନ। କବି ଓ ପ୍ରେମିକ ଭିତରେ ବାରମ୍ବାର ଭାଗବଣ୍ଟା ହେଉଥାଏ ଓଠ। କବିକୁ ମିଳିଯାଏ ଓଠ ତଳ ମିଠା କଳାଜାଇ ଓ ପ୍ରେମିକକୁ ଯୁଗପତ୍ ଓଠ। କବିଟିଏ ଖୋଜୁଥାଏ ନିରବଧି କାଳ, ପ୍ରେମିକ ତ ସେତିକି ପରମ ସନ୍ତୁଷ୍ଟ। ଧନ୍ୟବାଦ।